ଭୁବନେଶ୍ୱରରେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ପୁଲିସର ମାଡ଼ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଫେସବୁକ୍ ଏବଂ ଟ୍ୱିଟର ମାଧ୍ୟମରେ ଘଟଣାକୁ ନିନ୍ଦା କରିଛନ୍ତି ସମସ୍ତେ। ଜଣେ ପୁଲିସ କେମିତି ଗୁଣ୍ଡାଙ୍କ ଭଳି ଆଚରଣ କରୁଛି, ଏନେଇ ପ୍ରତିକ୍ରିୟା ରଖିଛନ୍ତି ସମସ୍ତେ। ଅଭିଯୁକ୍ତ ପୁଲିସ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଗିରଫ ପାଇଁ ଦାବି ହୋଇଛି। ଅଭିଯୁକ୍ତ ଆଇଆଇସିଙ୍କର ଏଭଳି କାର୍ଯ୍ୟକଳାପ ପୁଲିସର ଛବିକୁ ମଳିନ କରିଛି ବୋଲି ମତ ପ୍ରକାଶ ପାଇଛି। ପୁଲିସର ଏଭଳି ଗୁଣ୍ଡାଗର୍ଦ୍ଦି ପାଇଁ ଲୋକେ ଆଇନକୁ ହାତକୁ ନେଉଛନ୍ତି ବୋଲି ଅଧିକାଂଶ ମତ ପ୍ରକାଶ କରିଛନ୍ତି।